that I'm past. ମାଙ୍କର ଭୟଙ୍କର ସ୍ୱରୂପ ହେଉଛି କାଳରାତ୍ରି ସ୍ୱରୂପ। ଏଇଥିପାଇଁ କି ଭୟଙ୍କର ହୋଇଥାଏ ଦୁଷ୍ଟ ପାପୀଙ୍କୁ ବିନାଶ କରିବା ପାଇଁ କି ମାଙ୍କର ଆଖିରୁ ନାସାରୁ ଅଗ୍ନି ବାହାରୁଥାଏ। ମାଙ୍କର ଚୁଟି ବିକ୍ରି ହୋଇଥାଏ। ମାଙ୍କର ଗଧ ବାହନରେ ଥାଆନ୍ତି, ଖଡ଼ଗ ଖର୍ପର ଧରିଥାନ୍ତି। ମାଙ୍କୁ ଆପଣ ଅପରାଜିତା ଫୁଲ ଅର୍ପଣ କରନ୍ତୁ, ନୀଳ କଇଁ ମାଙ୍କୁ ଅର୍ପଣ କରନ୍ତୁ, ପ୍ରସାଦ ଚଢ଼ାନ୍ତୁ, ଭକ୍ତକୁ ଅଭୟ ଦିଅନ୍ତି, କଲ୍ୟାଣ କରନ୍ତି ମା। ଏଣୁ ମାଙ୍କର ଓଂ କାଳରାତ୍ରି ସ୍ୱାହା ଏଇ ମନ୍ତ୍ର 108 ଥର ଜପ କରନ୍ତୁ। ମାଙ୍କୁ ଆଜି ଏଇ କାଳରାତ୍ରି ସ୍ୱରୂପକୁ ସ୍ମରଣ କରିକି ପୂଜା କରନ୍ତୁ। ଦୁର୍ଗା ପୂଜା ସମୟରେ ଆପଣ ଚଣ୍ଡିପାଠ କରିପାରିବେ, ରୁଦ୍ରାଭିଷେକ କରିପାରିବେ, ରୁଦ୍ରାକ୍ଷ ଧାରଣ କରିପାରିବେ, କୌଣସି ରତ୍ନ ଧାରଣ କରିପାରିବେ, ଗୁରୁ ଦୀକ୍ଷା ନେବେ। ଏହିସବୁ କାର୍ଯ୍ୟ କଲେ ଅତ୍ୟନ୍ତ ଶୁଭ ହୋଇଥାଏ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ। ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ